କେତେ ଡେଭଲପମେଣ୍ଟ ହେଇଛି ଆଉ କ'ଣ ଆଗକୁ ହବ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆମର ସବୁ କର୍ମଚାରୀ ବନ୍ଧୁଗଣ ଅଛନ୍ତି, ସେମାନେ ଜଣେଇବେ ଆପଣମାନଙ୍କୁ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ଆମ ଗହଣରେ ଏତେ ସଂଖ୍ୟାର ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ ଉପସ୍ଥିତ ଅଛନ୍ତି। ଆଜି ଯେଉଁଠି ଦେଖିଲେ ଆମେ ଯେଉଁ ସଭାକୁ ଗଲୁ, ଯେଉଁଠି ଦେଖିଲୁ, ବାପାମାନଙ୍କର ସଂଖ୍ୟା ଟିକେ କମ୍ ରହୁଛି, ମାଆମାନଙ୍କର ସଂଖ୍ୟା ବହୁତ ରହୁଛି। ଏଇଟା ଆମ ପାଇଁ ଗୋଟେ ଶୁଭ ସଂକେତ, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହାନ୍ତି ସେ କିଭଳି ମାଆମାନେ ଆଗକୁ ଆସିବେ, ସେମାନେ କିଭଳି ଆମର ସମିତି ସଭ୍ୟା ଗୌରୀ ପାଉଡ଼ି ଏବଂ ମୋର ସମସ୍ତ ଏହି ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ସମସ୍ତ ଏମ୍ବିକେ ସିଆର୍ପି ଗ୍ରୁପ୍ର ମାଆ